हेलो एवरीवन, वेलकम टू जीके आर्ट ट्यूटर। आज आम आलोचनार विषय हूँ हरप्पा सभ्यतार कृषि कारीगरी, हरप्पा सभ्यतार धर्म विश्वास, वाणिज्य व्यवसाय एवं लिपि, यह सब विषय आम आज आलोचना करवा। तो हरप्पा अधिवासी माने थिले कृषिजीवी एवं जेहेतु सभ्यताटी सिंधु नदी उपत्यकारे गढ़ी उठिथिला एवं सिंधु नदी कूळरे सभ्यता गढ़ी उठिथिबारु एहार तटदेश रो माटी अत्यंत उर्वर थिला, कृषि पई उपयोगी थिला एवं नदी रो जल मध्य जलसेचन व्यवस्था माध्यम रे सेमाने कृषि क्षेत्र रे विशेष लाभवान बा कृषि क्षेत्र रे विशेष अग्रगति करि पाइथिले। तो ऐतिहासिक मानकर मतरे हरप्पा सभ्यतार अधिवासी माने कृषि क्षेत्र रे फाल बा लंगलर व्यवहार करथार सूचना मिले। सेहीपरि सेमाने कृषि क्षेत्र रे विभिन्न पशु मानक मध्य व्यवहार करथिले। तो हरप्पा सभ्यतार अधिवासी माने विशेष करी खाद्य शस्य सहित केतेक अर्थकारी फसल यथा कपा चाष मध्य सेमाने करथिबार सूचना मिले। तो हरप्पा सभ्यतार अधिवासी माने धान, गहम, तुला, राशि, पनीपरिया, पाली, खजूरी, बीन्स, सीम्ब, छुई जातीय खाद्य शस्य सबू से माने चाष करुथिले एवं कृषि क्षेत्र रे से माने एक प्रमुख स्थान अधिकार करथिले। तो एथिला हरप्पा आदिवासी मानकर कृषि एवं कृषि क्षेत्र रे बा अनेक कृषि कृषिजात द्रव्य से माने उत्पादन करी ताकु वाणिज्य व्यवसाय क्षेत्र में मध्य से माने व्यवहार करुथिले बा बजार को बा माने विभिन्न प्रांत सहित से माने ताकु व्यवसाय हिसाब से मध्य एबे में आलोचना करबा हरप्पा आदिवासी मानकर गृहपालित पशु संपर्क रे। तो हरप्पा सभ्यतार आदिवासी माने विभिन्न प्रकार पशुपालन करुथिले, से माने गोरु, महिषी, मेंढा, हाथी, घुसुरी आदि पशु को गृह रे पालन करथिले। एहा व्यतीत से माने शिशु मानंकर खेलाखेली बा खेलना गुड़ी करू जना पड़े जी हरप्पा सभ्यतार आदिवासी माने मांगड़, मूसा, ठेकुआ, नेउळ, बिलेई, मयूर आदि जंतु को से माने जानिथिबार प्रमाण मिले। सबुठारु गुरुत्वपूर्ण कथा हेउछि जे हरप्पा आदिवासी माने घोड़ा एवं कुकुरर व्यवहार जानि नथिले। सेमाने पशु मानंकु बा गृहपालित पशु मान जथा बळद, महिषी एवं ओटकु सेमाने कृषि क्षेत्र रे बा कृषि कार्य रे व्यवहार करथिले। ता सहित शस्य उत्पादन एवं गोटे स्थान रो अन्य स्थान को शस्य नेबा आणिबा क्षेत्र में मध्य से माने विभिन्न पशुपालन को व्यवहार करथिले। ता सहित से माने हरिण, घुसुरी, छेड़ी आदि जीव को से माने खाद्य रूपे व्यवहार करथिले। एवं जणा पर ऐतिहासिक मानकर मतरे जणा जाय जे पशुपक्षी मानकर मांस को से माने खाद्य रूपे मध्य व्यवहार करथिले। तो हरप्पा आदिवासी बा हरप्पा संस्कृतिर लोक मानकर एही पशुपालन सेमानकर आर्थनैतिक जीवन को अत्यंत स्वच्छल करथिला। एबे आमे आलोचना करिबा कारीगरी बा प्रजुक्ति विद्या, हरप्पा आदिवासी मानकर कारीगरी बा प्रजुक्ति विद्या। तो हरप्पा सभ्यतार आदिवासी मानकर शिल्प चातुर थिला अत्यंत कौशलमय बा सेमाने शिल्प क्षेत्र रे विशेष अग्रगति करि पारथिले। तो सेमानंकर शिल्प क्षेत्र मध्यरे विभिन्न प्रकार माटी पात्र निर्माण, बयन बा जाकु कहा जाए वस्त्र शिल्प, धातु काम एवं अलंकार तैयारी क्षेत्र रे सेमाने विशेष अग्रगति लाभ करथिले। तो प्रथमे आलोचना करिबा माटी पात्र बा जाकु कहा जाए मृत पात्र। हरप्पा सभ्यतार शिल्प मध्यरे प्रधान थिला माटी पात्र निर्माण। सेमाने चक माध्यमरे बा चकर व्यवहार करी एही सभ्यतार आदिवासी माने माटी रे विभिन्न प्रकार सुंदर सुंदर पात्र सबू तैयारी करथिले। हांडी, पानपत्र, प्लेट, सुरई, थाली, छिद्रयुक्त जार, पियाला आदि माटी पात्र निर्माण करिवारे सेमाने थिले सिद्धहस्त। तो
ଅନେକ ସମୟରେ ସେମାନେ ମାଟି ପାତ୍ର ଗୁଡ଼ିକରେ ବିଭିନ୍ନ ପ୍ରକାର ଚିତ୍ର ସବୁ ବା ସେଠାରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚିତ୍ର ସବୁ ସେହି ପାତ୍ର ଗୁଡ଼ିକରେ ସ୍ଥାନ ପାଉଥିଲା। କେତେବେଳେ ମୟୂର ତ କେତେବେଳେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ଚିତ୍ର ଏହି ହରପ୍ପା ସଭ୍ୟତାର ଅଧିବାସୀମାନେ ସେହି ପାତ୍ର ଗୁଡ଼ିକରେ ସେମାନେ ତାକୁ ଅଙ୍କିତ କରୁଥିଲେ। ହରପ୍ପା ମାଟି ପାତ୍ର ଗୁଡ଼ିକ ବହୁ ଚିକ୍କଣ ଏବଂ ମସୃଣ ଥିଲା। ଏହା ମେସୋପଟାମିଆ ସଭ୍ୟତାର ମାଟିପାତ୍ର ସହିତ ତାର ସାଦୃଶ୍ୟ ରହିଥିବାର ସୂଚନା ମଧ୍ୟ ଐତିହାସିକମାନେ ପ୍ରଦାନ କରିଛନ୍ତି। ସେହିପରି ମହେଞ୍ଜୋଦାରୋ ଠାରୁ ଏବଂ ଲୋଥାଲ ଠାରେ ପୁରାତନ ଶୈଳୀରେ ନିର୍ମିତ ମାଟିପାତ୍ର ମିଳିଥିବା ବେଳେ ଲୋଥାଲ ହେଉଛି ଆଧୁନିକ ମାଟିପାତ୍ରର ଜ୍ୱଳନ୍ତ ନିଦର୍ଶନ। ତାପରେ ହରପ୍ପା ସଭ୍ୟତାର ବୟନ ଶିଳ୍ପ ବା ବସ୍ତ୍ରଶିଳ୍ପ। ହରପ୍ପା ଅଧିବାସୀମାନେ ବିଖ୍ୟାତ ବୁଣାକାର ଥିଲେ। ସିନ୍ଧୁ ସଭ୍ୟତାର କାର୍ପାସ ଏବଂ ତୁଳା ବହୁ ପରିମାଣରେ ଉତ୍ପାଦନ କରାଯାଉଥିଲା, ଯାହାଦ୍ୱାରା ସେମାନେ ବିଭିନ୍ନ ରଙ୍ଗ ବିରଙ୍ଗ ବିଭିନ୍ନ ପ୍ରକାରର ବସ୍ତ୍ର ସବୁ ତିଆରି କରୁଥିଲେ। ଏବଂ ବସ୍ତ୍ର ବୟନ ବା ପଶମ ବୟନ କ୍ଷେତ୍ରରେ ସେମାନେ ଅନେକ ବସ୍ତ୍ର ସବୁ ବିଦେଶକୁ ରପ୍ତାନି ମଧ୍ୟ କରୁଥିବାର ସୂଚନା ମିଳେ। ତ ଏ ଥିଲା ବସ୍ତ୍ର ବୟନ। ତାପରେ ଏବେ ଆମେ ଆଲୋଚନା କରିବା ଧାତବ ବସ୍ତୁ ନିର୍ମାଣ ବା ଧାତବ ଯେଉଁ ଦ୍ରବ୍ୟ ଗୁଡ଼ିକ ସେମାନେ କିଭଳି ଭାବରେ ତିଆରି କରୁଥିଲେ। ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାର ଧାତବ ଦ୍ରବ୍ୟ ନିର୍ମାଣ କରୁଥିଲେ। ସେହି ଧାତବ ଦ୍ରବ୍ୟ ମଧ୍ୟରେ ସ୍ୱର୍ଣ୍ଣ, ରୌପ୍ୟ, ତମ୍ବା, ଟିଣ, ଦସ୍ତା ଇତ୍ୟାଦି ଧାତୁରେ ସେମାନେ ବିଭିନ୍ନ ପ୍ରକାରର ଦ୍ରବ୍ୟ ସବୁ ତିଆରି କରୁଥିଲେ। ସେଥିମଧ୍ୟରେ ଥାଳି, ଫୁଲଦାନୀ, ଜାର୍, ସୁଞ୍ଚି, ସିନ୍ଦୁର ପିନ୍ଧିବା ଦଣ୍ଡ ଏବଂ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଅନ୍ତର୍ଭୁକ୍ତ ଥିଲା। ତ କୁହାଯାଏ ଯେ ହରପ୍ପା ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତା ସହିତ ହରପ୍ପା ଅଧିବାସୀମାନେ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ତିଆରି କରୁଥିଲେ। ସେମାନେ ବିଭିନ୍ନ ପଥରର ବ୍ୟବହାର ମଧ୍ୟ କରୁଥିଲେ, ଯେମିତିକି ବିଭିନ୍ନ ରଙ୍ଗର ପଥକୁ ସେମାନେ ଅଳଙ୍କାର ଏବଂ ବିଭିନ୍ନ ଦାମିକା ପଥର ସବୁକୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଥିଲେ। ଦେଶ ମଧ୍ୟରୁ ବା ନିଜ ସଭ୍ୟତାରୁ ସେମାନେ ଅନ୍ୟାନ୍ୟ ସ୍ଥାନକୁ ଦ୍ରବ୍ୟ ରପ୍ତାନି କରି ବିଦେଶରୁ ସେମାନେ ବିଭିନ୍ନ ପ୍ରସ୍ତର ବା ହାତୀଦାନ୍ତର ତିଆରି ଜିନିଷ ସବୁ ନିଜ ଦେଶକୁ ଆମଦାନୀ କରୁଥିଲେ। ତାପରେ ହରପ୍ପା ଅଧିବାସୀମାନେ ଥିଲେ ଅଳଙ୍କାର ପ୍ରିୟ। ସେମାନେ ବିଭିନ୍ନ ପ୍ରକାରର ଅଳଙ୍କାର ସବୁ ତିଆରି କରୁଥିଲେ। ତାପରେ ଯୁଦ୍ଧ ସରଞ୍ଜାମ। ତ ହରପ୍ପା ସଭ୍ୟତାର ଅଧିବାସୀମାନେ ବିଭିନ୍ନ ପ୍ରକାର ଯୁଦ୍ଧ ସରଞ୍ଜାମ ସବୁ ତିଆରି କରୁଥିଲେ। ସେମାନେ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣରୁ ରକ୍ଷା ପାଇବା ସହିତ ନିଜର ଆତ୍ମରକ୍ଷା ପାଇଁ ବା ବିଭିନ୍ନ ଜୀବଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ ସେମାନେ ଅନେକ ଯୁଦ୍ଧ ବା ଅନେକ ଧାତୁରେ ତିଆରି ଅସ୍ତ୍ରଶସ୍ତ୍ର ସବୁ ତିଆରି କରୁଥିଲେ। ତ ସେମାନଙ୍କ ମଧ୍ୟରେ ବର୍ଷା, କୁରାଢ଼ି, ଧନୁଷର ଯୁଦ୍ଧ ତଥା ଶିକାର ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। ତା ସହିତ ଖଣ୍ଡା, ସାଞ୍ଜୁ, ଢାଳ, ଶିରସ୍ତ୍ରାଣ ଆଦି ସରଞ୍ଜାମ ମଧ୍ୟ ସେମାନେ ନିଜର ଆତ୍ମରକ୍ଷା ପାଇଁ ତିଆରି କରୁଥିଲେ। ଶତ୍ରୁମାନଙ୍କର କବଳରୁ ହରପ୍ପା ସଭ୍ୟତାର ଅଧିବାସୀମାନେ ନିଜକୁ ରକ୍ଷା କରିବା ପାଇଁ ଦୁର୍ଗ ଏବଂ ପ୍ରାଚୀର ସବୁ ନିର୍ମାଣ କରିଥିଲେ। ତାପରେ ଆମେ ଆଲୋଚନା କରିବା ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ। ତ ଉନ୍ନତ ଶିଳ୍ପ ସହିତ ହରପ୍ପା ସଭ୍ୟତାର ଅଧିବାସୀମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଶେଷ ଅଗ୍ରଗତି ଲାଭ କରିଥିଲେ। ସେମାନେ ଭାରତ ସହିତ ଭାରତ ବାହାର ଯଥା ସୁମେର, ମିସର, ପାରସ୍ୟ ଓ ମେସୋପଟାମିଆ ସହିତ ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଏବଂ ହରପ୍ପା ସଭ୍ୟତାର ବାଣିଜ୍ୟିକ କେନ୍ଦ୍ରସ୍ଥଳ ଗୁଡ଼ିକ ମଧ୍ୟରୁ ହରପ୍ପା ଏବଂ ମହେଞ୍ଜୋଦାରୋ ଥିଲା ପ୍ରମୁଖ ସହର ଏବଂ ଏହାର ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ମଧ୍ୟରେ ଯୋଗସୂତ୍ର ସ୍ଥାପନ ହୋଇ ସେମାନେ ସଭ୍ୟତାର ବାଣିଜ୍ୟ ବ୍ୟବସାୟର ବିକାଶ ଲାଭ କ୍ଷେତ୍ରରେ ଅନେକ ଅଗ୍ରଗତି ଲାଭ କରିପାରିଥିଲା। ହରପ୍ପାରୁ ଆବିଷ୍କୃତ ବୃହତ୍ ଶସ୍ୟାଗାର ପ୍ରମାଣ କରେ ଯେ
ପାଖ ଅଞ୍ଚଳରୁ ସେଠାକୁ ପ୍ରଚୁର ପରିମାଣରେ ଶସ୍ୟ ଆସୁଥିଲା ଏବଂ ସେହିଠାରୁ ହିଁ ଅନ୍ୟାନ୍ୟ ସ୍ଥାନକୁ ଶସ୍ୟ ବା ବିଭିନ୍ନ ଦ୍ରବ୍ୟ ସବୁ ରପ୍ତାନି କରାଯାଉଥିଲା। ରାଜସ୍ଥାନ ସେହି ସମୟରେ ଟିଣ ଏବଂ ତମ୍ବା ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ କାଶ୍ମୀରରୁ ହରପ୍ପାକୁ ସୁନା ଆସୁଥିଲା। ତ ଏହିଭଳି ଭାବରେ ହରପ୍ପା ଅଧିବାସୀମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତାପରେ ଆମଦାନୀ ଏବଂ ରପ୍ତାନି, ହରପ୍ପା ସଭ୍ୟତାର ଅଧିବାସୀମାନେ ଅନେକ ଦ୍ରବ୍ୟ ଆମଦାନୀ ଏବଂ ରପ୍ତାନି କରୁଥିଲେ। ଏହି ସଭ୍ୟତାର ଅଧିବାସୀମାନେ ଗହମ, ଯବ, ବିଭିନ୍ନ ଶସ୍ୟ ଏବଂ କାର୍ପାସ ବସ୍ତ୍ର ସବୁ ବାହାରକୁ ରପ୍ତାନି କରୁଥିଲେ ଏବଂ ତାର ପରିବର୍ତ୍ତେ ସେମାନେ ବାହାରରୁ ସୁନା, ରୂପା ଏବଂ ମୂଲ୍ୟବାନ ପଥର ସବୁ ଆମଦାନୀ କରୁଥିଲେ, ଯାହାଦ୍ୱାରା ହରପ୍ପା ସଭ୍ୟତା ବିଶେଷ ଅଗ୍ରଗତି ଲାଭ କରିଥିଲା ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତାର ସ୍ପର୍ଶ ଛୁଇଁ ପାରିଥିଲା। ତାପରେ ଏବେ ଆମେ ଆଲୋଚନା କରିବା ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଲିପି। ତ ସେମାନେ କି ପ୍ରକାର ଲିପି ବ୍ୟବହାର କରୁଥିଲେ? ଐତିହାସିକମାନଙ୍କର ମତ ଅନୁସାରେ ହରପ୍ପା ସଭ୍ୟତାର ଲିପି ସମ୍ପର୍କରେ ବିଶେଷ ତଥ୍ୟ ଆଲୋକପାତ ହୋଇପାରିନାହିଁ। ତଥାପି ସେମାନଙ୍କର ମତ ଅନୁସାରେ ସେମାନେ କିଳକ ଲିପି ବ୍ୟବହାର କରୁଥିବାର ସୂଚନା ମିଳେ ଏବଂ ଐତିହାସିକମାନଙ୍କର ଗବେଷଣା ଦ୍ୱାରା ଜଣାପଡ଼ିଛି ଯେ ବା ସେମାନେ ଆଜି ପର୍ଯ୍ୟନ୍ତ ପ୍ରାୟତଃ 400ରୁ ଉର୍ଦ୍ଧ୍ୱ ଲିପି ସେମାନେ ପାଠୋଦ୍ଧାର କରିଛନ୍ତି ବା ଉଦ୍ଧାର କରିଛନ୍ତି। ଏବେ ଆମେ ଦେଖିବା ହରପ୍ପା ଅଧିବାସୀମାନଙ୍କର ମାପ ଏବଂ ଓଜନ। ତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାପ ଏବଂ ଓଜନର ବ୍ୟବହାର ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ମାପ ଏବଂ ଗଣନ ପଦ୍ଧତି ବିଷୟରେ ସୂଚନା ଦିଏ। ତ ଐତିହାସିକମାନଙ୍କର ମତରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଦୁଇ ଗୁଣ ସଂଖ୍ୟକ ପଦ୍ଧତିରେ ମାପ ଏବଂ ଓଜନ କାର୍ଯ୍ୟ ସମ୍ପାଦନ କରୁଥିଲେ। 2, 4, 8, 10, 12, 14 ଏଭଳି ଦୁଇ ଗୁଣ ପଦ୍ଧତିରେ ସେମାନେ ଏହାକୁ ମାପ ଏବଂ ଓଜନ ହିସାବରେ ପରିଗଣିତ କରୁଥିଲେ। ତ ସେହି ସମୟରେ ହାତ ମାପ ମଧ୍ୟ ପ୍ରଚଳିତ ଥିଲା। ତାପରେ ଏବେ ଆମେ ଦେଖିବା ହରପ୍ପା ଅଧିବାସୀମାନଙ୍କର ଧର୍ମବିଶ୍ୱାସ। ତ ହରପ୍ପା ସଭ୍ୟତାର ଲୋକମାନଙ୍କର ଧର୍ମବିଶ୍ୱାସ ଥିଲା ଅନନ୍ୟ। ସେମାନଙ୍କର ଧର୍ମଧାରଣା ସମ୍ପର୍କରେ କୌଣସି ତଥ୍ୟ ଆଲୋକପାତ ହୋଇନଥିଲେ ମଧ୍ୟ ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଖଣ୍ଡରୁ ଜଣାପଡ଼େ ଯେ ବା ବିଭିନ୍ନ ପ୍ରକାର ଆବିଷ୍କୃତ ମୋହର, ବ୍ରୋଞ୍ଜ ମୂର୍ତ୍ତି ଏବଂ କାଦୁଅ ନିର୍ମିତ ମୂର୍ତ୍ତି ସେହି ସବୁ ସେ ସମୟର ଧର୍ମବିଶ୍ୱାସ ସମ୍ପର୍କରେ ସୂଚନା କରେ। ପୂଜାସ୍ଥଳୀ ଏବଂ କୌଣସି ପ୍ରକାର ଉପାସନା ପୀଠ ନଥିଲେ ମଧ୍ୟ ସେମାନେ ଅନେକ ତାଙ୍କର ଯେଉଁ ଧର୍ମବିଶ୍ୱାସ ବା ସେମାନଙ୍କର ଯେଉଁ ଧର୍ମ କାର୍ଯ୍ୟାନୁଷ୍ଠାନ ତଥା ସେମାନେ ସର୍ବସାଧାରଣ ସ୍ଥାନରେ ମଧ୍ୟ ପୂଜାର୍ଚ୍ଚନା କରିବାର ସୂଚନା ମିଳେ। ତ ସେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା ଥିଲେ ପଶୁପତି ବା ଶିବ ଏବଂ ତାଙ୍କୁ ସମସ୍ତଙ୍କର ଶ୍ରେଷ୍ଠ ଦେବତା ରୂପେ ତାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ତାହା ବ୍ୟତୀତ ବିଭିନ୍ନ ପ୍ରକାର ପଶୁଙ୍କୁ ମଧ୍ୟ ସେ ସମୟରେ ପୂଜାର୍ଚ୍ଚନା କରାଯାଉଥିଲା। ହାତୀ, ବ୍ୟାଘ୍ର, ହରିଣ ଆଦି ପଶୁମାନଙ୍କ ଦ୍ୱାରା ସେ ଅଳଙ୍କୃତ ହୋଇଥିବାରୁ ତାଙ୍କୁ ପଶୁପତି ନାମକରଣ ମଧ୍ୟ କରାଯାଇଥିଲା ଏବଂ ପଶୁପତି ବା ଶିବ ଥିଲେ ସେମାନଙ୍କର ଆରାଧ୍ୟ ଦେବତା। ତ ଭାରତରେ ମାତୃକା ପୂଜା ବା ମାତୃଶକ୍ତି ପୂଜା ସର୍ବପ୍ରଥମେ ହରପ୍ପା ସଭ୍ୟଠାରୁ ଆରମ୍ଭ ହୋଇଥିଲା। ଭୂଖଣ୍ଡ ଫଳରେ ବହୁ ମାଟି ମୂର୍ତ୍ତି ସବୁ ଆବିଷ୍କୃତ ହୋଇଛି ବା ଦୃଷ୍ଟିଗୋଚର ହୋଇଛି, ଯାହାଫଳରେ ଜଣାପଡ଼େ ଯେ ହରପ୍ପା ଅଧିବାସୀମାନେ ମାତୃକା ପୂଜା ବା ମାତୃଶକ୍ତିକୁ ପୂଜାର୍ଚ୍ଚନା କରୁଥିଲେ। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଶାଢ଼ୀ, ହାର, ବାଜୁବନ୍ଧ ଇତ୍ୟାଦି ଆବିଷ୍କାର କରାଯାଇଛି ବା ଭୂଖଣ୍ଡ ଫଳରେ ସଂଗ୍ରହ କରାଯାଇଛି ଏବଂ ଐତିହାସିକମାନଙ୍କର ମତରେ ସେମାନେ ମତ ଦିଅନ୍ତି ଯେ ହରପ୍ପା ଅଧିବାସୀମାନେ ମାତୃକା ପୂଜା ସମ୍ପର୍କରେ ସେମାନେ ଅବଗତ ଥିଲେ। ତା ସହିତ ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁ ପୂଜନ କରୁଥିଲେ ବା ବିଭିନ୍ନ ଜୀବଜନ୍ତୁଙ୍କୁ ସେମାନେ ପୂଜାର୍ଚ୍ଚନା କରୁଥିଲେ। ଏହା ବ୍ୟତୀତ ସେହି ସମୟରେ ହରପ୍ପା ଅଧିବାସୀମାନେ ଷଣ୍ଢ ବା ଯାହାକୁ କୁହାଯାଏ କୁବ୍ଜଯୁକ୍ତ ଷଣ୍ଢ ତାକୁ ମଧ୍ୟ ସେମାନେ ପୂଜା କରୁଥିଲେ। ଏହା ବ୍ୟତୀତ ଏକ କାଳ୍ପନିକ ଯଥା ଏକ ଶିଙ୍ଗ ବିଶିଷ୍ଟ ପଶୁ ହରପ୍ପା ସଭ୍ୟତାରୁ ଆବିଷ୍କୃତ ସିଲ୍ ଗୁଡ଼ିକରୁ ମିଳିଅଛି, ଯାହାକି
ମହେଞ୍ଜୋଦାରୋ ର ପ୍ରତୀକ ରୂପେ ତାକୁ ବିବେଚନା କରାଯାଏ। ଏହା ବ୍ୟତୀତ ହାତୀ, ମଇଁଷି, ହରିଣ ଏବଂ ଗଣ୍ଡାର ଆଦି ଚିତ୍ର ମଧ୍ୟ ହରପ୍ପା ସଭ୍ୟତାରୁ ଆବିଷ୍କୃତ ଶିଳ୍ପୀଗୁଡ଼ିକ ଦେଖିବାକୁ ମିଳିଥାଏ। ତେଣୁ ବିଶ୍ୱାସ କରାଯାଏ ଯେ ହରପ୍ପା ଆଦିବାସୀମାନେ ଅନେକ ପଶୁମାନଙ୍କୁ ସେମାନେ ପୂଜା କରୁଥିବାର ଅନୁମାନ କରାଯାଏ। ତା ସହିତ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଏବଂ ଅଗ୍ନି ପୂଜାକୁ ଅଗ୍ନିକୁ ସୂର୍ଯ୍ୟ ଏବଂ ଅଗ୍ନିକୁ ମଧ୍ୟ ସେମାନେ ପୂଜାର୍ଚ୍ଚନା କରୁଥିଲେ। ସେମାନଙ୍କ ମତରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ହରପ୍ପା ଅଧିବାସୀମାନେ ଅଗ୍ନି ପୂଜା କରୁଥିବାର ପ୍ରମାଣ ମିଳେ ଲୋଥାଲ ଠାରୁ ଆବିଷ୍କୃତ ସାତ ଗୋଟି ଚୁଲି ଏବଂ ଏହି ଚୁଲି ହରପ୍ପା ଆଦିବାସୀମାନଙ୍କର ଅଗ୍ନିପୂଜା ସମ୍ପର୍କରେ ମତ ଦେଇଥାଏ। ଏହା ବ୍ୟତୀତ ହରପ୍ପା ଆଦିବାସୀମାନେ ବୃକ୍ଷ ପୂଜା କରୁଥିଲେ ବା ଉପାସନା କରୁଥିଲେ। ବିଭିନ୍ନ ପ୍ରକାର ବୃକ୍ଷ ଗୁଡ଼ିକ ମୂଳରେ ସେମାନେ ପୂଜାର୍ଚ୍ଚନା କରୁଥିବାର ଅନେକ ସିଲ୍ରୁ ବା ମୋହରରୁ ଜଣାପଡ଼େ। ଏହା ବ୍ୟତୀତ ହରପ୍ପା ଆଦିବାସୀମାନେ ବରଗଛକୁ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ ଏବଂ ନିମ୍ବ ଗଛକୁ ମଧ୍ୟ ସେମାନେ ପୂଜାର୍ଚ୍ଚନା କରୁଥିବାର ସୂଚନା ମିଳିଛି। ଏହା ବ୍ୟତୀତ ହରପ୍ପାର ଅଧିବାସୀମାନେ ଜଳ ପୂଜା ମଧ୍ୟ କରୁଥିଲେ। ମହେଞ୍ଜୋଦାରୋଠାରୁ ଆବିଷ୍କୃତ ବୃହତ ସ୍ନାନାଗାର ହେଉଛି ହରପ୍ପା ଅଧିବାସୀମାନଙ୍କର ଜଳ ପୂଜାର ଜ୍ୱଳନ୍ତ ଉଦାହରଣ। ଏହା ସହିତ ହରପ୍ପା ଅଧିବାସୀମାନେ ପୁନର୍ଜନ୍ମରେ ମଧ୍ୟ ବିଶ୍ୱାସ କରୁଥିଲେ। ତେଣୁ ସେମାନେ ଶବଗୁଡ଼ିକ ସହିତ ବିଭିନ୍ନ ପ୍ରକାର ଦ୍ରବ୍ୟଗୁଡ଼ିକ ସେଠାରେ ପୋତି ଦେଉଥିଲେ। ମୃତ ବ୍ୟକ୍ତି ସହିତ ଅଳଙ୍କାର, ଚୁଡ଼ି, କାନଫୁଲ, ବିଭିନ୍ନ ପ୍ରକାର ତାମ୍ର ଦର୍ପଣ, ବାଡ଼ି ଇତ୍ୟାଦି ଭୂଖଣ୍ଡ ଫଳରେ ଆବିଷ୍କୃତ ହୋଇଛି ଏବଂ ଜଣାପଡ଼ୁଛି ଯେ ଐତିହାସିକମାନଙ୍କର ମତରେ ହରପ୍ପା ଅଧିବାସୀମାନେ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ବାସ୍ତବରେ ହରପ୍ପା ସଭ୍ୟତାର ଧର୍ମଧାରଣ ଥିଲା ଅତ୍ୟନ୍ତ ମହାନ। ସେମାନଙ୍କର ଯେଉଁ ପୂଜାର୍ଚ୍ଚନା ଏବଂ ସକଳ ଶକ୍ତିର ଆଧାର ମାତୃଶକ୍ତି ଏବଂ ପଶୁପତିଙ୍କୁ ପୂଜାର୍ଚ୍ଚନା କରିବା ହରପ୍ପା ଆଦିବାସୀମାନଙ୍କର ମହାନ ଧାର୍ମିକ ବିଶ୍ୱାସର ଉଦାହରଣ। ତ ଏ ଥିଲା ହରପ୍ପା ଆଦିବାସୀମାନଙ୍କର କୃଷି, କାରିଗରୀ ଏବଂ ଧର୍ମଧାରଣ ସମ୍ପର୍କରେ ଆଲୋଚନା। ତ ସମସ୍ତଙ୍କୁ ଅନୁରୋଧ ଆମର ଭିଡ଼ିଓ ଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓମାନଙ୍କୁ ଆମର ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।